ହ୍ୟାଲୋ ଗାଇସ୍, ଆଜି ଆମେ ପୁଣି 3 ନମ୍ବର ଥର ଖେଳିବା ଯାଉଛୁ ମାଇକରମା। ଦେଖିବା କ'ଣ ହେଉଛି, ଏଇଟା ପ୍ଲେ ମାରିବା। ଆଉ ଗୋଟେ ଷ୍ଟାର ଅଛି, ଦେଖିବା ଏଇଟା ମୁଣ୍ଡ ଲଗେଇବାକୁ ପଡ଼ିବ କ'ଣ। ଏଇଟା କ'ଣ ଅଛି, ଏଇଟା ବୁଲୁଛି। ଏଇଟା ଏଇଟା ଆଗକୁ ଆସିଲା, ଏଇ ରଖିଲି, ଏଇଟା ଖୋଲି, ଆଉ କୋଇନ ତଳୁ କଲି, ଷ୍ଟାର ମିଳିଗଲା। କେତେ ସହଜ, 10 MBରେ ବେଷ୍ଟ ଗେମ୍ଟା, 10 GB। ଏଇଟା ଉପରକୁ ଆସିଲା, ଆଗ ବଲ୍ଟା ପକେଇବାର ଅଛି, ବଲ୍ଟନି। ଓ ଭାଇ ସାବ, ଏ ହେବନି ତ, ପୁଣି ଥରେ ସାର୍ଟ ଚାର୍ଟ ମାରିବ ପୁଣି ଥରେ। ପୁଣି ଥରେ ଆକୁ ମାରିବ, ସାର୍ଟ ମାରିବ। ଓହୋ, ମୋତେ ଲାଗୁଛି ଷ୍ଟାର୍ଟାକୁ ବଜେଇବାକୁ ରଖିଲି। ଦେଖିଲେ ନା, ଦେଖିଲେ ନା, ଗୋଟେ ଷ୍ଟାର୍ଟ ମିଳିଲା। ଏହାକୁ ଧୀରେ ପେଲିବାକୁ, ତଳେ ଆସି ପଶି ପଡ଼ିବ। ଏଠି ଆସ, ଏଠି ଆସ, ଏଠି ଆସ। ଏଇ ବଲ୍ଟା ଗଲେ ପେଲିଲା, ଏଇ ବଲ୍ଟା ଗଲେ। ଆଉ ଗୋଟେ ଷ୍ଟାର୍ଟ ମିଳିଲା, ଏବେ ଉପରୁ ସେଇଟା ଆଡ଼େ ବାହାରିବ। ବାସ୍, ଦେଖିଲେ ନା, ମୁଣ୍ଡ ମୁଣ୍ଡ। ତା'ପରେ 3 ନମ୍ବର ଆସିବା, ଦେଖିବା କ'ଣ କେମିତି ଜିତିବା, ଦେଖିବା ଏଇଟା କେମିତି ଯାଉଛି। ଓହୋ, ଏଇଟା ତଳୁ ଯାଉଛି ନି, ଏମିତି ଆସୁ ଆସୁ ତଳକୁ ଆସିବା। ରାସ୍ତା ଆସିବା ଏପଟେ ନି, ପାଣିଟା ବୁଡ଼ିଆ ହେବ କି। ଗୋଟେ ଷ୍ଟାର୍ଟ ମିଳିଲା, ତଳକୁ ଯିବା, ଉପରକୁ ଆଥେ ଯିବା, ଫଳକି କାମ ନାହିଁ। ଆଉ ଏଇଠି ଆସ, ଏଇଠିକି, ଏଇଟା ଝିକିଲା ଉପରେ, ଏଇଠି ଜାଗାରେ ଝିକିଲେ। ଏଠି ଆସ, ଏଇଟା ଖାଇଦିଅ ଷ୍ଟାର୍ଟାକୁ। ବାସ୍, ଏ ଭିତରେ ଯାଅ, ରାସ୍ତା ନେଇ ହେଉନି କି। ଓହୋ, ହୁଲ ହୁଲ ହୁଲ, ଏ ଉପରେ ଆସ, ଏଇଟାକୁ ଆଗୁଆ ଆଣିଦି, ଏପଟେ ଆଣିଦି, ମଝିରେ ମଝିରେ, ସାଇଜ ସାଇଜ ରଖିଲି। ଏପଟେ ହୁଲିଆ କ'ଣ ରାସ୍ତା ଅଛି କି, ନା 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 ନା, ଏପଟେ ତଳକୁ ହୁଲିଆ ରାସ୍ତା ଅଛି, ଚଢ଼ିବା ରାସ୍ତା ନାହିଁ। ଏପଟେ ଯିବାକୁ ରାସ୍ତା ଅଛି ହେଲେ କ'ଣ, ଏପଟେ ଯା, ଏପଟେ ଯା, ପଡ଼ିବ ଏଡ଼ି ଆସିବା, ପଡ଼ିବ ଏଡ଼ି। ଯେ ପାର ହେବନି ନା, ଦେଖ, ଦେଖିଲେ ନା, ପାର ହେଉନି। ଚଢ଼ିବା ଚଢ଼ିବା ଥିଲା, ଚଢ଼ିବାକୁ ଚଢ଼ିବା ଥିଲା। ଚଢ଼ିବା ରାସ୍ତା ଥିଲା କେଉଁପଟେ ନା, ହଁ ହଁ, ଏପଟେ ଏପଟେ। ଏଇଟାକୁ ଆଧାର ଆଗୁ ଆଣନ୍ତି, ଏପଟେ ଆଣନ୍ତି, ଏଇଠି ରହୁନି ବା, ଏଠି, ହଁ ଏଇଠି ଆଣିଦେବି, ପୁଣି ଥରେ ଏଠି। ଏ ତଳକୁ ଯିବା, ଯିବା କେମିତି ତଳକୁ, ଏପଟ ସାଇଡ଼ ଯିବା ଥିବ ବୋଲେ ଏପଟେ ବୁଲିକି ଏପଟେ ଆସି, ଏଇଠି ଏଇଠି ଆସିବାକୁ ପଡ଼ିବ, ଏଇଠି କେମିତି ଲାଗିବ। 5 hours later। ହଁ, ବୁଝିଗଲି ବୁଝିଗଲି, କେମିତି ଯିବା ବୁଝିଗଲି। ଏ ଲଗାଇବାକୁ ଲଗାଇବ, ଏ ତଳ ହୁଲିବ, ନାଇଁ ନାଇଁ ନାଇଁ, ତଳୁ ଗଲେ ପୁରା ତଳୁ ନାହିଁ, ପୁରା ତଳୁ ନାହିଁ, ପୁରା ତଳୁ ନାହିଁ। ଏଇଠି ହୁଲିଓ, ଏଇଟା ଆଗକୁ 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 ଆସିଲା, ଏଇଟା ଆଗକୁ ଆସିଲା, ଏଇଠି ଆସିଲ, ଏଇଟା ଏପଟେ ଆସିଲ, ଏଇଟା ନାଳ ଖାଲିଟା ଦେଇଛି ଏଇଟା, ଆଉ ଏଇଟା ମଝିରେ ସେ ରାସ୍ତାରେ ମଝି ଲଗେଇଲ। ବାସ୍,
ଦେଖିଲ ସମାନ ଆସିଲା। ନାଇସ୍ ଟେକ୍ନିକ୍ ମଦର ଟେକ୍ନିକ୍। ଦେଖିଲ ସମାନ ରାସ୍ତା ବାଟେ ଯିବ। ଓ ଭାଇ ଟ୍ରିପଲ୍ ଷ୍ଟାର।